ଦଳର ବିଧାୟକ। ସପ୍ତାହାନ୍ତ ସଟଡାଉନରେ ମିଶ୍ରଣ ପର୍ବ କଲେ ବ୍ୟୋମକେଶ ରାଏ। ମୁଖିଆଙ୍କ ନିର୍ଦ୍ଦେଶକୁ ବି ମାନିଲେନି ଚାନ୍ଦବାଲିର ବିଧାୟକ। ଶହଶହ ଲୋକଙ୍କୁ ନେଇ ଦେଖାଇଲେ ପତିଆରା। ରବିବାରର ଏହି ଦୁଇ ଦୃଶ୍ୟ ସରକାରୀ ନିର୍ଦ୍ଦେଶକୁ କେମିତି ଫୁ କରିଛନ୍ତି ବିଜେଡି ବିଧାୟକ ତଥା ବିଜୁ ଯୁବ ଜନତା ଦଳର ସଭାପତି ଡକ୍ଟର ବ୍ୟୋମକେଶ ରାଏ। ଇଏ ହେଉଛି ତାର ଚିତ୍ର। ପିଏଚ୍ଡି କରିଥିବା ବାବୁ ବ୍ୟୋମକେଶ ସପ୍ତାହାନ୍ତ ସଟଡାଉନ ବେଳେ କରିଛନ୍ତି ମିଶ୍ରଣ ପର୍ବ। ଯେତେବେଳେ ସାରା ଓଡ଼ିଶାରେ କର୍ଫ୍ୟୁ ଲାଗିଥିଲା ସେତେବେଳେ ପିଏଚ୍ଡି ଡିଗ୍ରୀଧାରୀ ଏ ବିଧାୟକ କରୁଥିଲେ ମିଶ୍ରଣ ପର୍ବ। ଗୋଟିଏ ଦୃଶ୍ୟ ହେଉଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ତଳପଦା ଗାଁର, ଆଉ ତାର କିଛି ଘଣ୍ଟା ପରେ ଏ ମିଶ୍ରଣ ପର୍ବ ହେଉଛି ଚାନ୍ଦବାଲି ଓରାସାହି ପଞ୍ଚାୟତର। ଦୁଇଟି ଯାକ ସ୍ଥାନରେ ଚାଲିଛି ମିଶ୍ରଣ ପର୍ବ, ଆଉ ତାହା ପୁଣି ସପ୍ତାହାନ୍ତ ସଟଡାଉନରେ। ଶହଶହ ମହିଳା ଛୋଟ ପିଲା ବି ସାମିଲ ହୋଇଛନ୍ତି ମିଶ୍ରଣ ପର୍ବରେ। ଏବେ ବଡ଼ ପ୍ରଶ୍ନ, ସାରା ଓଡ଼ିଶା ସଟଡାଉନ ଥିବା ବେଳେ ବ୍ୟୋମକେଶ ରାଏଙ୍କୁ ଅନୁମତି ଦେଲା କିଏ? କେମିତି କଲେ ମିଶ୍ରଣ ପର୍ବ? ଶାସକ ଦଳ ପାଇଁ ସଟଡାଉନ କୋହଳ କି? ସାରା ଓଡ଼ିଶା ବନ୍ଦ ଥିବା ବେଳେ ବିଜୁ ଜନତା ଦଳ ପାଇଁ ସ୍ୱତନ୍ତ୍ର ନିୟମ ରହିଛି କି? ଶାସକ ଦଳର ବିଧାୟକ ବୋଲି କଣ ଆଇନ ଠାରୁ ଉପରେ? ଭଦ୍ରକ ଜିଲ୍ଲାପାଳ ଏସ୍ପି କରୁଛନ୍ତି କଣ? ଶାସକ ଦଳ ପାଇଁ ପତିଆରା ବଡ ନା ଲୋକଙ୍କ ଜୀବନ? ଏବେ ଦୃଶ୍ୟ ଉପରେ ବି ଟିକେ ନଜର ପକାନ୍ତୁ। କୋଭିଡ ଗାଇଡଲାଇନ ମାନୁନାହାନ୍ତି ବୋଲି ପୋଲିସର ନିସ୍ତୁକ ମାଡ଼, ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି, ହେଲେ ଏଠି ଖୁଲ୍ଲମ ଖୁଲ୍ଲା ଆଇନକୁ ଭାଙ୍ଗୁଛନ୍ତି ଶାସକ ଦଳର ବିଧାୟକ, ତାହା ପୁଣି ସପ୍ତାହାନ୍ତ ସଟଡାଉନରେ। ଏହା ପୂର୍ବରୁ ବିଜେଡି ବିଧାୟିକା ତଥା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବି ସରକାରୀ ନିର୍ଦ୍ଦେଶକୁ ବେଖାତିର କରିଥିଲେ, ମାନି ନଥିଲେ ମୁଖିଆଙ୍କ ନିର୍ଦ୍ଦେଶ। ସପ୍ତାହାନ୍ତ ସଟଡାଉନ ବେଳେ ଅତାବିରା ଅଞ୍ଚଳରେ କରିଥିଲେ ଉଦ୍ଘାଟନୀ କାର୍ଯ୍ୟକ୍ରମ, ତାହା ପୁଣି ଶହଶହ ଲୋକଙ୍କୁ ନେଇ। ଏବେ ବଡ଼ ପ୍ରଶ୍ନ, ଶାସକ ଦଳର ଏହି ବିଧାୟକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ନା ଏମାନେ ଶାସକ ଦଳର ବିଧାୟକ ବିଧାୟିକା ବୋଲି ଆଇନ ଠାରୁ ଉପରେ? ବ୍ୟୁରୋ ଇନପୁଟ ସହ ଚାନ୍ଦବାଲିରୁ ଭାଗ୍ୟରଥି ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।